ମାନେ ଭାବନ୍ତୁ କୌଣସି ଆନନ୍ଦଦାୟକ ଉତ୍ସବ ସାରି ଯେମିତିକି ଗୋଟେ ବଡ଼ ବିବାହ କାର୍ଯ୍ୟକ୍ରମ ସାରି ଫେରିବା ସମୟର ପରିବେଶ ସାଧାରଣତଃ ବହୁତ ଶାନ୍ତ ଆଉ ଖୁସି ଭରା ଥାଏ ଠିକ୍ ନା? ହଁ ଏକଦମ ସବୁକିଛି ବହୁତ ସୁନ୍ଦର ଆଉ ଉତ୍ସାହଜନକ ଲାଗୁଥାଏ ସେହି ସମୟରେ। ଆଉ ସେହି ଫେରିବା ବାଟରେ ହଠାତ୍ ଯଦି ପ୍ରକୃତିର ରୂପ ବଦଳିଯାଏ ମାନେ ଆକାଶ କଳା ପଡ଼ିଯାଏ ବିନା ମେଘରେ ଭୟଙ୍କର ବଜ୍ରପାତ ହୁଏ। ବାପରେ, ସେଟା ତ ପୁରା ଏକ ଅଜଣା ଆତଙ୍କ ଖେଳାଇଦେବ ସମସ୍ତଙ୍କ ମନରେ। ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଓଲଟିଯିବ। ସେୟା ହିଁ। ଆଉ ଠିକ୍ ଏହି ମନସ୍ତତ୍ୱକୁ ଓଡ଼ିଆ ସାହିତ୍ୟର ପଞ୍ଚସଖା ଯୁଗର ଜ୍ୟେଷ୍ଠ କବି ବଳରାମ ଦାସ ନିଜର ଜଗମୋହନ ରାମାୟଣରେ ବହୁତ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ବିଶେଷକରି ଏହାର ପରଶୁରାମ ଭେଟ ଅଧ୍ୟାୟରେ ଏକ ମାଷ୍ଟରପିସ୍ ଭଳି ଉପସ୍ଥାପନା କରିଛନ୍ତି। ପ୍ରକୃତରେ ଏଥିରେ ଯେଉଁ ମାନସିକ ଆତଙ୍କ ଆଉ ଶେଷରେ ଅହଙ୍କାର ବିନାଶର ଚିତ୍ରଣ ଅଛି ତାହା ବହୁତ ଜୀବନ୍ତ। ତେବେ ଆଜିର ଏହି ଗଭୀର ଆଲୋଚନାରେ ଆମେ ସେହି କାହାଣୀ ବିଷୟରେ କଥା ହେବା, କାରଣ ଏହା କେବଳ ଏକ ପୌରାଣିକ କାହାଣୀ ନୁହେଁ। ଯଦି ଆମେ ଟିକେ ଧ୍ୟାନ ଦେବା, ଇଏ ଏକ ପୂର୍ଣ୍ଣାଙ୍ଗ ମନସ୍ତାତ୍ତ୍ୱିକ ଥ୍ରିଲର। ହଁ, ଏହି କାହାଣୀର ଆରମ୍ଭ ହିଁ ସେହି ମାନସିକ ବିରୋଧାଭାସରୁ ହୋଇଛି। ଦେଖନ୍ତୁ, ରାଜା ଦଶରଥ ନିଜର ବିଶାଳ ସୈନ୍ୟବାହିନୀ, ପୁତ୍ରମାନେ ଏବଂ ନବବଧୂମାନଙ୍କ ସହ ମିଥିଲାରୁ ଫେରୁଛନ୍ତି। ମାନେ ଶ୍ରୀରାମଙ୍କ ବିବାହ ସଫଳତାର ସହ ସାରି ଅଯୋଧ୍ୟା ଫେରୁଥାନ୍ତି। ଏକଦମ ଗୋଟିଏ ପଟେ ଏକ ବଡ଼ ସାମ୍ରାଜ୍ୟର ରାଜା ଭାବରେ ତାଙ୍କର ଗର୍ବ ଆଉ ଜଣେ ପିତା ଭାବରେ ତାଙ୍କର ଆନନ୍ଦ ପୁରା ଶୀର୍ଷରେ ଅଛି। ସେମାନେ ବାଟରେ ବୈଶାଳୀପୁର ଏବଂ ବିଶ୍ୱାମିତ୍ରଙ୍କ ଆଶ୍ରମରେ ରାତ୍ରିଯାପନ କଲେ। ଆଚ୍ଛା, ସେହି ଆଶ୍ରମ ଯାହାକୁ ସିଦ୍ଧବନ କୁହାଯାଏ? ହଁ, ସିଦ୍ଧବନ। କିନ୍ତୁ ସେଠାରୁ ପରବର୍ତ୍ତୀ ଯାତ୍ରା ଆରମ୍ଭ ହେବା ମାତ୍ର ହିଁ ପ୍ରକୃତିର ସ୍ୱରୂପ ବଦଳି ଯାଉଛି। କେବଳ ଟିକେ ଖରାପ ପାଗ ବା ପବନ ହେବା କଥା ନୁହେଁ, ପରିବେଶ ଏମିତି ରୂପ ନେଉଛି ଯେମିତି କୌଣସି ଏକ ବିଶାଳ ପ୍ରଳୟ ମାଡ଼ି ଆସୁଛି। ସେହି ପ୍ରାକୃତିକ ପରିବର୍ତ୍ତନର ବର୍ଣ୍ଣନାଗୁଡ଼ିକ ଶୁଣିଲେ ହିଁ ଲୋମ ଟାଙ୍କୁରି ଉଠିବ। ବଳରାମ ଦାସ ଲେଖିଛନ୍ତି ଯେ ଆକାଶରୁ ବିନା ମେଘରେ ବଜ୍ରପାତ ହେଉଛି, ଯାହାକୁ ଆମେ ନିର୍ଘାତ ବୋଲି କହୁ। ଠିକ୍। ଆମ ସାଧାରଣ ଜୀବନରେ ବି ବିନା ମେଘରେ ବଜ୍ରପାତକୁ ଏକ ବହୁତ ବଡ଼ ଅଶୁଭ ସଂକେତ ବୋଲି ଧରାଯାଏ। ତା ସହ ଦଶରଥଙ୍କ ବାମ ଆଖି ଘନ ଘନ ଡେଇଁବା ଆରମ୍ଭ ହେଉଛି। ହଁ କି ନାହିଁ? ପୁରୁଷମାନଙ୍କ ପାଇଁ ବାମ ଆଖି ଡେଇଁବା ତ ଏକ ବିପଦର ପୂର୍ବାଭାସ ବୋଲି ପ୍ରାଚୀନ ସମୟର ବିଶ୍ୱାସ ରହିଛି। ଆଉ ଏହା ଛଡ଼ା ଆହୁରି ଅନେକ ବିପରୀତ ଘଟଣା ଘଟୁଛି ସେଠି। ଯେମିତିକି ସୈନ୍ୟମାନଙ୍କ ଶରୀର ଉପରେ ଆସି କାଉ ବସିବା। ଆଉ କେବଳ ସେତିକି ନୁହେଁ, ଖୋଦ୍ ଶ୍ରୀରାମଙ୍କ ରଥ ଆଗରେ ଶିଆଳ ରାବିବାକୁ ଲାଗୁଛନ୍ତି। ଇଏ ସବୁ ଆଦୌ ସାଧାରଣ ଘଟଣା ନୁହେଁ। ଦିନବେଳା ସୂର୍ଯ୍ୟଙ୍କ କିରଣ ମଳିନ ପଡ଼ିଯାଉଛି। ଓହୋ, ମାନେ ଦିନରେ ଅନ୍ଧାର। ଏକଦମ ଆକାଶରେ ଅଦିନରେ ତାରା ଏବଂ ଧୂମକେତୁ ଦେଖାଯାଉଛନ୍ତି ଏବଂ ପ୍ରବଳ ବେଗରେ ପବନ ବହୁଛି। ଏହି ସବୁ ବର୍ଣ୍ଣନା ଶୁଣିଲେ ଲାଗୁଛି ଯେମିତି କୌଣସି ସୁନାମି ଆସିବା ପୂର୍ବରୁ ସମୁଦ୍ରର ପାଣି ପଛକୁ ଘୁଞ୍ଚିଯାଏ ଆଉ ପରିବେଶରେ ଏକ ଅସ୍ୱାଭାବିକ ଆଉ ଭୟାନକ ନୀରବତା ଛାଇଯାଏ। ସତ କଥା। ଏଠାରେ ବଳରାମ ଦାସ ସିଧାସଳଖ ଶତ୍ରୁର ପରିଚୟ ନ ଦେଇ ଏତେଗୁଡ଼ାଏ ପ୍ରାକୃତିକ ବିପର୍ଯ୍ୟୟର ବର୍ଣ୍ଣନା କାହିଁକି କଲେ, ସେଇଟା ଭାବିବା ଭଳି ବିଷୟ। ମୋତେ ଲାଗୁଛି ସେ ଦଶରଥଙ୍କ ମାନସିକ ଚାପକୁ ଏକଦମ ଶୀର୍ଷକୁ ନେଇଯିବାକୁ ଚାହୁଁଥିଲେ, କାରଣ ଶତ୍ରୁ ସାମ୍ନାରେ ଥିଲେ ତା ସହ ଯୁଦ୍ଧ କରିହେବ। କିନ୍ତୁ ଏଇ ଅଦୃଶ୍ୟ ଆଶଙ୍କା ଆଉ ପ୍ରକୃତିର ଏମିତି ବିରୋଧାଭାସ ମଣିଷକୁ ଭିତରୁ ସମ୍ପୂର୍ଣ୍ଣ ଦୁର୍ବଳ କରିଦିଏ। ଅଦୃଶ୍ୟ ଶତ୍ରୁର ଭୟ ବାସ୍ତବରେ ସବୁଠାରୁ ଭୟଙ୍କର। ତାହେଲେ ମୁନି ବଶିଷ୍ଠ ଏହାର କାରଣ କ'ଣ ବୋଲି ବୁଝାଉଛନ୍ତି? ଯେତେବେଳେ ମୁନି ବଶିଷ୍ଠ ଦଶରଥଙ୍କୁ ବୁଝାଉଛନ୍ତି ଯେ ଏହି ଅଶୁଭ ସଂକେତଗୁଡ଼ିକ ଅନ୍ୟ କିଛି ନୁହେଁ ବରଂ କ୍ରୋଧିତ ପରଶୁରାମଙ୍କର ଆଗମନର ସୂଚନା, ସେତେବେଳେ ଦଶରଥଙ୍କର ଭୟ ଆହୁରି ଦ୍ୱିଗୁଣିତ ହୋଇଯାଉଛି। ମାନେ ଯାହାକୁ ଡରୁଥିଲେ ସେଇଆ ହେଲା, କାରଣ ପରଶୁରାମ କୌଣସି ସାଧାରଣ ରାଜା ବା ଯୋଦ୍ଧା ନଥିଲେ। ସେ ତ ସାକ୍ଷାତ୍ ପ୍ରଳୟର ପ୍ରତୀକ। ତାଙ୍କର ଇତିହାସ ଏମିତି ଯେ ତାଙ୍କର ନାମ ଶୁଣିଲେ ବଡ଼ ବଡ଼ ସମ୍ରାଟମାନଙ୍କର ବି ରକ୍ତ ଥଣ୍ଡା ପଡ଼ିଯାଏ। ସେ 21 ଥର ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିଛନ୍ତି। ବାପ୍ରେ! ତେଣୁ ତାଙ୍କର ଆସିବା ପୂର୍ବରୁ ପ୍ରକୃତି ନିଜେ ଥରି ଉଠିବା ତ ପୁରା ସ୍ୱାଭାବିକ କଥା। ବଳରାମ ଦାସଙ୍କର ଏହି କାବ୍ୟକ କୌଶଳ ପାଠକମାନଙ୍କ ମନରେ ମଧ୍ୟ ସମାନ ପରିମାଣର ଭୟ ସୃଷ୍ଟି କରୁଛି। ହଁ, ଆଉ ତାପରେ ସେହି ଭୟର କାରଣ ସାକ୍ଷାତ୍ ଆସି ଉପସ୍ଥିତ ହେଉଛନ୍ତି। ମାନେ ସିଧା ମଇଦାନରେ। ଏକଦମ ପରଶୁରାମ ମହେନ୍ଦ୍ର ପର୍ବତରେ ଧ୍ୟାନ କରୁଥିଲେ, କିନ୍ତୁ ମିଥିଳାରେ ଯେତେବେଳେ ଶିବଧନୁ ଭଙ୍ଗ ହେଲା, ତାର ପ୍ରଚଣ୍ଡ ଶବ୍ଦରେ ତାଙ୍କ ଧ୍ୟାନ ଭଙ୍ଗ ହୋଇଗଲା। ଆଉ ସେ ସିଧାସଳଖ ଆସି ଦଶରଥଙ୍କର ବିଶାଳ ସୈନ୍ୟବାହିନୀର ବାଟ ଓଗାଳି ଠିଆ ହୋଇଛନ୍ତି।
ତାଙ୍କ ବେଶଭୂଷାର ଚିତ୍ରଣ ବି ଏଠାରେ ବହୁତ ନିଖୁଣ। ଆପଣ ଯଦି ଶୁଣିବେ, ସେ ବ୍ୟାଘ୍ର ଛାଲ ପିନ୍ଧିଛନ୍ତି ଏବଂ ଅଣ୍ଟାରେ କୃଷ୍ଣାଜିନ ମାନେ ହରିଣ ଚର୍ମ ବାନ୍ଧିଛନ୍ତି। ଆଉ ମୁଣ୍ଡରେ ଯେଉଁ ଜଟା ଥିଲା ତାହା ସାପ ପରି ଗୁଡ଼ାଇ ହୋଇ ରହିଥିଲା। ତାକୁ କବି ନାଗବନ୍ଧ ବୋଲି କହିଛନ୍ତି ନା? ହଁ ହଁ, କାନରେ ସେ କୁଣ୍ଡଳ ପିନ୍ଧିଛନ୍ତି, ବାମ କାନ୍ଧରେ ବିରାଜମାନ କରୁଛି ତାଙ୍କର ଭୟଙ୍କର ବୈଷ୍ଣବ ଧନୁ ଓ ତୁଣୀର, ଆଉ ଡାହାଣ ହାତରେ ରହିଛି ସେହି ପ୍ରସିଦ୍ଧ ପରଶୁ ବା କୁଠାର। ଏହା ଶୁଣିଲେ ଲାଗୁଛି ଯେମିତି କୌଣସି ଆକ୍ସନ ଫିଲ୍ମର ସବୁଠାରୁ ଶକ୍ତିଶାଳୀ ଯୋଦ୍ଧା ମଇଦାନକୁ ଓହ୍ଲାଇଛନ୍ତି। ଆଉ ସବୁଠାରୁ ଭୟଙ୍କର ଥିଲା ତାଙ୍କ ଆଖିର ଚାହାଣୀ। ମିଥୁନ ମାସର ପ୍ରଚଣ୍ଡ ବିଜୁଳି ପରି ଅଗ୍ନି ବାହାରୁଥିଲା ତାଙ୍କ ଆଖିରୁ ବୋଲି ବର୍ଣ୍ଣନା କରାଯାଇଛି। ସେ ପ୍ରକୃତରେ ପ୍ରଳୟକାଳର ଅଗ୍ନିସଦୃଶ ଦିଶୁଥିଲେ। କିନ୍ତୁ ଏଠାରେ ମୋ ମନରେ ଏକ ବଡ଼ ଦ୍ୱନ୍ଦ୍ୱ ଆସୁଛି। ମାନେ ଶ୍ରୀରାମ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅବତାର, ଆଉ ପରଶୁରାମ ମଧ୍ୟ ବିଷ୍ଣୁଙ୍କର ଅବତାର। ହଁ, ଉଭୟ ଅବତାର। ତାଛଡ଼ା ଶିବଧନୁ ଏକ ପୁରୁଣ କାଠର ଧନୁ ଥିଲା। ଏଥିପାଇଁ ଜଣେ ମହାଜ୍ଞାନୀ ତପସ୍ୱୀ ନିଜର ତପସ୍ୟା ଛାଡ଼ି ଏତେ କ୍ରୋଧିତ ହୋଇ କାହିଁକି ଆସିବେ? ମାନେ ଗୋଟିଏ ଧନୁ ଭାଙ୍ଗିବାଟା ପରଶୁରାମଙ୍କ ପାଇଁ ଏତେ ବ୍ୟକ୍ତିଗତ କାହିଁକି ହେଲା? ଏହି ପ୍ରଶ୍ନଟି କାହାଣୀର ପୁରା ମୂଳ ତତ୍ତ୍ୱକୁ ସ୍ପର୍ଶ କରୁଛି। ଦେଖନ୍ତୁ, ସେହି ଧନୁଟି କେବଳ ଏକ ସାଧାରଣ କାଠର ଅସ୍ତ୍ର ନଥିଲା। ତାହା ଥିଲା ସ୍ୱୟଂ ଭଗବାନ ଶିବଙ୍କର, ଆଉ ଶିବ ହେଉଛନ୍ତି ପରଶୁରାମଙ୍କର ଗୁରୁ। ଆଚ୍ଛା, ଗୁରୁଙ୍କର ଧନୁ। ହଁ, ପ୍ରାଚୀନ ଗୁରୁ ଶିଷ୍ୟ ପରମ୍ପରାରେ ଗୁରୁଙ୍କର କୌଣସି ବସ୍ତୁ ପ୍ରତି ହୋଇଥିବା ସାମାନ୍ୟ ଅସମ୍ମାନକୁ ବି ଶିଷ୍ୟ ନିଜ ପରିଚୟ ଉପରେ ଆଞ୍ଚ ଆସିବା ସହ ସମାନ ବୋଲି ମାନିଥାଏ। କିନ୍ତୁ ଏହା ପଛରେ ଆହୁରି ଏକ ଗଭୀର କାରଣ ବି ଲୁଚି ରହିଛି। କି କାରଣ? ତାହା ହେଉଛି ପରଶୁରାମଙ୍କର ଅହଙ୍କାର। ଦୀର୍ଘ ବର୍ଷ ଧରି ସେ ନିଜକୁ ଏହି ସୃଷ୍ଟିର ଅପରାଜୟ ଏବଂ ସର୍ବଶ୍ରେଷ୍ଠ ଯୋଦ୍ଧା ଭାବରେ ପ୍ରତିଷ୍ଠିତ କରିସାରିଥିଲେ। ମାନେ ତାଙ୍କଠାରୁ ବଡ଼ ବୀର କେହି ନାହାନ୍ତି। ସେଇଆ, ଯେତେବେଳେ କେହି ଜଣେ ତାଙ୍କ ଗୁରୁଙ୍କ ଦିବ୍ୟ ଧନୁରେ ଗୁଣ ଚଢ଼ାଇ ତାକୁ ଭାଙ୍ଗିଦେଲା, ପରଶୁରାମଙ୍କ ପାଖକୁ ଏକ ବାର୍ତ୍ତା ଗଲା ଯେ ପୃଥିବୀରେ ତାଙ୍କୁ ଅତିକ୍ରମ କରିପାରିବା ଭଳି କେହି ଜଣେ ଅଧିକ ଶକ୍ତିଶାଳୀ ବ୍ୟକ୍ତି ଜନ୍ମ ନେଇସାରିଛି। ଓହୋ, ତାମାନେ ଇଏ ତାଙ୍କ ପ୍ରତିପତ୍ତି ଉପରେ ଏକ ସିଧାସଳଖ ଆକ୍ରମଣ ଥିଲା? ନିଜକୁ ସର୍ବଶକ୍ତିମାନ ଭାବୁଥିବା ଜଣେ ବ୍ୟକ୍ତି ପାଇଁ ଏହା ଗ୍ରହଣ କରିବା ସହଜ ନୁହେଁ। ଏକଦମ। ତେଣୁ ଏହି କ୍ରୋଧ କେବଳ ଗୋଟିଏ ଭଙ୍ଗା ଧନୁ ପାଇଁ ନଥିଲା, ବରଂ ନିଜର ଅହଙ୍କାର କ୍ଷୁଣ୍ଣ ହେବା ଯୋଗୁଁ ଥିଲା। ସେହି ଅହଙ୍କାରୀ ହିଁ ତାଙ୍କୁ ମହେନ୍ଦ୍ର ପର୍ବତରୁ ଟାଣି ଆଣି ଦଶରଥଙ୍କ ସାମ୍ନାରେ ଛିଡ଼ା କରାଇଥିଲା। ଏହାର ଅର୍ଥ ହେଉଛି, ଏହା କେବଳ ଏକ ସାଧାରଣ ପୌରାଣିକ ଯୁଦ୍ଧ ନଥିଲା। ଏହା ଥିଲା ଅହଙ୍କାର ଏବଂ ସମୟର ପରିବର୍ତ୍ତନ ମଧ୍ୟରେ ଏକ ମାନସିକ ସଂଘର୍ଷ। ବାସ୍ତବରେ, ଆଉ ଏହି ସଂଘର୍ଷର ପୃଷ୍ଠଭୂମିରେ ଦୁଇଟି ସମ୍ପୂର୍ଣ୍ଣ ବିପରୀତ ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ଯାହା ମୋତେ ବହୁତ କୌତୂହଳପୂର୍ଣ୍ଣ ଲାଗୁଛି। ଯେମିତିକି ଦଶରଥ ଆଉ ଶ୍ରୀରାମଙ୍କ ପ୍ରତିକ୍ରିୟା ଭିତରେ ଥିବା ପ୍ରଭେଦ। ହଁ, ମାନେ ଗୋଟିଏ ପଟେ ଆମେ ଦେଖୁଛେ ଅଯୋଧ୍ୟାର ମହାରାଜ, ସାରା ପୃଥିବୀରେ ଯାହାଙ୍କର ନାଁ ଅଛି, ଯିଏ ଅନେକ ଯୁଦ୍ଧ ଜିତିଛନ୍ତି, ସେହି ବୟସ୍କ ଓ ଅଭିଜ୍ଞ ରାଜା ଦଶରଥ ପରଶୁରାମଙ୍କୁ ଦେଖି ଭୟରେ ଠରୁଛନ୍ତି। ସେ ନିଜର ଆସନ୍ନ ମୃତ୍ୟୁକୁ ଦେଖି ନିରାଶାରେ କପାଳରେ ହାତ ମାରୁଛନ୍ତି। ମୁନି ବଶିଷ୍ଠ ବହୁତ ଚେଷ୍ଟା କରୁଛନ୍ତି ପରଶୁରାମଙ୍କୁ ଶାନ୍ତ କରିବା ପାଇଁ। ତାଙ୍କର ସ୍ତୁତିଗାନ କରୁଛନ୍ତି, ଅର୍ଘ୍ୟ ଦେଉଛନ୍ତି। କିନ୍ତୁ କ୍ରୋଧାନ୍ଧ ପରଶୁରାମ କାହା କଥା ଶୁଣୁନାହାନ୍ତି। ଦଶରଥଙ୍କର ଅବସ୍ଥା ଏତେ ଶୋଚନୀୟ ହୋଇଯାଇଛି ଯେ ସେ ପରଶୁରାମଙ୍କ ଗୋଡ଼ ତଳେ ପଡ଼ି ନେହୁରା ହେଉଛନ୍ତି ଯେ ତାଙ୍କ ପୁଅକୁ କ୍ଷମା କରିଦିଅନ୍ତୁ ବୋଲି। ହଁ, ତାଙ୍କର ସେହି ଦୁର୍ବଳତା ଦେଖିବା ଭଳି ଥିଲା। ମୋ ପ୍ରଶ୍ନ ହେଉଛି, ଦଶରଥଙ୍କ ଭଳି ଜଣେ ପ୍ରତାପୀ ରାଜା ହଠାତ୍ ଏତେ ଦୁର୍ବଳ କାହିଁକି ପଡ଼ିଗଲେ? କ'ଣ କେବଳ ପୁତ୍ରମୋହ ତାଙ୍କୁ ଏତେ ଡରୁଆ କରିଦେଲା? ଏହି ଦୁର୍ବଳତା ପଛରେ ଉଭୟ କାରଣ ରହିଛି, ଆଉ ଏହା ମାନବୀୟ ମନସ୍ତତ୍ୱର ଏକ ସୁନ୍ଦର ଚିତ୍ରଣ ମଧ୍ୟ। ପ୍ରଥମତଃ, ଦଶରଥଙ୍କର ପିତୃହୃଦୟ। ମାନେ ବହୁତ ବୟସରେ ପୁଅ ପାଇଥିଲେ ନା? ହଁ, ପରିଣତ ବୟସରେ ପାଇଥିବା ସନ୍ତାନ ଶ୍ରୀରାମଙ୍କ ପ୍ରତି ତାଙ୍କର ଅତ୍ୟଧିକ ଆସକ୍ତି ଥିଲା। ଜଣେ ପିତା ଯେତେବେଳେ ନିଜ ସନ୍ତାନ ଉପରେ ବିପଦ ଦେଖେ, ସେ ନିଜର ସମସ୍ତ ଗର୍ବ ଭୁଲିଯାଏ। କିନ୍ତୁ ଏହାଠାରୁ ବଡ଼ କାରଣ ହେଉଛି ଆତଙ୍କର ଇତିହାସ। ଆତଙ୍କର ଇତିହାସ ମାନେ ପରଶୁରାମଙ୍କ ଅତୀତ। ଏକଦମ। ଦଶରଥ ହେଉଛନ୍ତି ଜଣେ କ୍ଷତ୍ରିୟ ରାଜା, ଆଉ ପରଶୁରାମଙ୍କ ନାମ ସହ କ୍ଷତ୍ରିୟମାନଙ୍କର ସର୍ବନାଶର କାହାଣୀ ଯୋଡ଼ି ହୋଇ ରହିଛି। ପରଶୁରାମଙ୍କର ସେହି ରକ୍ତପିପାସୁ ଅତୀତର ଛାଇ ଏବଂ ପିଢ଼ି ପିଢ଼ି ଧରି କ୍ଷତ୍ରିୟମାନଙ୍କର ମନରେ ଥିବା ସେହି ପୁରୁଣା ଆତଙ୍କ ଦଶରଥଙ୍କର ସମସ୍ତ ବୀରତ୍ୱକୁ ଗ୍ରାସ କରି ନେଇଥିଲା। ଓହୋ, ମାନେ ସେ ଜାଣିଥିଲେ ଯେ ଏହା ଏକ ସାଧାରଣ ଶତ୍ରୁର ଆକ୍ରମଣ ନୁହେଁ। ହଁ, ଏହା ଏକ ସମ୍ପୂର୍ଣ୍ଣ ବିନାଶର ସୂଚନା ଥିଲା ତାଙ୍କ ପାଇଁ। ଏଥିପାଇଁ ସେ ଯୁଦ୍ଧ ନ କରି ଆତ୍ମସମର୍ପଣ କରିବାକୁ ଠିକ୍ ଭାବିଲେ।
କିନ୍ତୁ ଠିକ୍ ଏହାର ବିପରୀତ ପଟେ ଅଛି କିଶୋର ରାମଙ୍କ ପ୍ରତିକ୍ରିୟା। ପର୍ଶୁରାମ ଦଶରଥଙ୍କ ନେହୁରାକୁ ଖାତିର ନ କରି ତାଙ୍କୁ ଦୟାହୀନ ଭାବେ ଗୋଇଠା ମାରି ଠେଲି ଦେଉଛନ୍ତି। ବହୁତ ଅପମାନଜନକ ପରିସ୍ଥିତି ଥିଲା ସେଟା। ସେଇଆ ତ। ଆଉ ସିଧାସଳଖ ଯାଇ ଶ୍ରୀରାମଙ୍କୁ ଆହ୍ୱାନ କରୁଛନ୍ତି ଯେ, ଆରେ ବାଳକ, ତୁମେ ଶିବଧନୁ ଭାଙ୍ଗିଛ। ଯଦି ସତରେ ତୁମ ଦେହରେ ବଳ ଅଛି, ତେବେ ମୋର ଏହି ବୈଷ୍ଣବ ଧନୁରେ ଗୁଣ ଚଢ଼ାଇ ଦେଖାଅ। ଏବଂ ଏତେ ଭୟଙ୍କର ପରିସ୍ଥିତିରେ ବି ଶ୍ରୀରାମ ସମ୍ପୂର୍ଣ୍ଣ ଶାନ୍ତ ଅଛନ୍ତି। ମୋତେ ତ ଏହା ସେହି ପରିସ୍ଥିତି ଭଳି ଲାଗୁଛି ଯେତେବେଳେ କୌଣସି ବଡ଼ କର୍ପୋରେଟ୍ କମ୍ପାନୀରେ ଏକ ବଡ଼ ସଙ୍କଟ ଆସିଲେ ଜଣେ ଅଭିଜ୍ଞ ସିଇଓ ଭୟରେ କାନ୍ଦି ପକାନ୍ତି, କିନ୍ତୁ ଜଣେ ନୂଆ ଏବଂ ଯୁବ ଇଣ୍ଟର୍ଣ୍ଣ ଅତି ଶାନ୍ତ ମନରେ ଛିଡ଼ା ହୋଇ ସମସ୍ୟାର ସମାଧାନ କରିଦିଏ। ହାହା, ବହୁତ ସୁନ୍ଦର ତୁଳନା। ସତରେ ଶ୍ରୀରାମ ଅତି ବିନମ୍ର ଭାବରେ ହସି ହସି ପରଶୁରାମଙ୍କୁ ସମ୍ବୋଧନ କରୁଛନ୍ତି ଏବଂ ତାଙ୍କର ଆହ୍ୱାନକୁ ଗ୍ରହଣ କରୁଛନ୍ତି। ଶ୍ରୀରାମଙ୍କର ସେହି ଶାନ୍ତ ସ୍ୱଭାବ ଭିତରେ ଏକ ଅଦ୍ଭୁତପୂର୍ବ ଆତ୍ମବିଶ୍ୱାସ ଲୁଚି ରହିଥିଲା। ଏବଂ ସେହି ଶାନ୍ତ ଆତ୍ମବିଶ୍ୱାସ ହିଁ କାହାଣୀକୁ ତାର କ୍ଲାଇମ୍ୟାକ୍ସରେ ପହଞ୍ଚାଉଛି। କିପରି ସେ ବୈଷ୍ଣବ ଧନୁର ପରୀକ୍ଷା ଦେଲେ। ମାନେ ପରଶୁରାମ ଯେଉଁ ବୈଷ୍ଣବ ଧନୁକୁ ନେଇ ଏତେ ଗର୍ବ କରୁଥିଲେ, ଯାହାକୁ ଉଠାଇବା ଅନ୍ୟମାନଙ୍କ ପାଇଁ ଅସମ୍ଭବ ଥିଲା, ଶ୍ରୀରାମ ତାହାକୁ ନିଜର ବାମ ହାତରେ ଅତି ସହଜରେ ଧରିନେଲେ। ବାମ ହାତରେ? ହଁ, ଏବଂ କୌଣସି ପ୍ରକାର ଆୟାସ ବା ବଳ ପ୍ରୟୋଗ ନ କରି ବାମ ପାଦର ଚାପ ଦେଇ ସେଥିରେ ଅତି ସହଜରେ ଗୁଣ ବି ଚଢ଼ାଇଦେଲେ। ବାପ୍ରେ! ଯେଉଁ କାମ ପାଇଁ ପରଶୁରାମ ଏତେ ବଡ଼ ଆସ୍ଫାଳନ କରୁଥିଲେ, ଏତେ ଆତଙ୍କ ଖେଳାଇଥିଲେ, ତାହା ମାତ୍ର କିଛି ମୁହୂର୍ତ୍ତର ଖେଳ ଥିଲା ଶ୍ରୀରାମଙ୍କ ପାଇଁ। ଏକଦମ। କବିତାରେ ଅଛି, ଏହା ଦେଖି ପରଶୁରାମ ତବଧ ହୋଇଗଲେ, ଅର୍ଥାତ୍ ସେ ସ୍ତବ୍ଧ ହୋଇଗଲେ। ତାଙ୍କ ଭିତରେ ଥିବା ସମସ୍ତ ଅହଙ୍କାରର ମୂଳଦୁଆ ହଲି ଯାଇଥିବ। ନିଶ୍ଚିତ ଭାବରେ। କିନ୍ତୁ ଶ୍ରୀରାମ ସେତିକିରେ ଅଟକି ନାହାନ୍ତି। ସେ ଧନୁରେ ଗୁଣ ଚଢ଼ାଇ ସାରି ପରଶୁରାମଙ୍କୁ ଅତି ଶାନ୍ତ ସ୍ୱରରେ କହୁଛନ୍ତି, ମୋର ଏଇ ଶର ହେଉଛି ଅମୋଘ। ଥରେ ସନ୍ଧାନ କଲେ ଏହା କେବେ ବି ଖାଲି ଯାଏ ନାହିଁ। ଏବେ ଆପଣ ହିଁ କୁହନ୍ତୁ, ମୁଁ ଏହାକୁ କେଉଁଠି ପ୍ରୟୋଗ କରିବି? ଏହି ପ୍ରଶ୍ନ ହିଁ ପରଶୁରାମଙ୍କର ସମସ୍ତ ଭ୍ରମ ଦୂର କରିଦେଉଛି ବୁଦ୍ଧି। ହଁ, ତାଙ୍କର ଆଧ୍ୟାତ୍ମିକ ଦୃଷ୍ଟି ଖୋଲି ଯାଉଛି ଯେ ସାମ୍ନାରେ ଛିଡ଼ା ହୋଇଥିବା ବାଳକ କୌଣସି ସାଧାରଣ କ୍ଷତ୍ରିୟ ଯୋଦ୍ଧା ନୁହନ୍ତି। ଯେଉଁ ଶକ୍ତି ବୈଷ୍ଣବ ଧନୁକୁ ଏତେ ସହଜରେ ପରିଚାଳନା କରିପାରୁଛି, ତାହା କେବଳ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ପୂର୍ଣ୍ଣାବତାର ହିଁ ହୋଇପାରନ୍ତି। ଆଉ ଏହା ହୃଦୟଙ୍ଗମ ହେବା ମାତ୍ରେ ତାଙ୍କର ସମସ୍ତ କ୍ରୋଧ ଏବଂ ଗର୍ବ ତରଳି ଯାଉଛି। କିନ୍ତୁ ଏହି ମୁହୂର୍ତ୍ତଟି ପ୍ରକୃତିରେ ରୋମାଞ୍ଚକର, କାରଣ ଏଠାରେ କୌଣସି ରକ୍ତାକ୍ତ ଯୁଦ୍ଧ ହେଲା ନାହିଁ। ନା, ଆଦୌ ନୁହେଁ। ଯେଉଁ ଯୋଦ୍ଧା ମାଡ଼ି ଆସୁଥିଲା ସମସ୍ତଙ୍କୁ ବିନାଶ କରିବା ପାଇଁ, ତା ସହ କୌଣସି ଅସ୍ତ୍ରଶସ୍ତ୍ରର ସଂଘର୍ଷ ନ ହୋଇ କେବଳ ଶକ୍ତିର ସଠିକ୍ ପ୍ରଦର୍ଶନ ଏବଂ ସମର୍ପଣ ମାଧ୍ୟମରେ ହିଁ ଯୁଦ୍ଧ ଜିତାଗଲା। ତାଙ୍କର ଅହଙ୍କାର ମାଟିରେ ମିଶିଗଲା। କିନ୍ତୁ ଏହା ପରେ ପରଶୁରାମ ଯେଉଁ ଉତ୍ତର ଦେଉଛନ୍ତି, ତାହା ବହୁତ ଜଟିଳ ଏବଂ ଗଭୀର ବିଷୟ। ସେ କ'ଣ ଉତ୍ତର ଦେଲେ? ସେ ଶ୍ରୀରାମଙ୍କୁ କହୁଛନ୍ତି ଯେ, ହେ ପ୍ରଭୁ, ଆପଣ ଆପଣଙ୍କର ସେହି ଶରଟିକୁ ମୋର ପରଲୋକ ବା ମୋର ସଞ୍ଚିତ ପୁଣ୍ୟଫଳ ଆଡ଼କୁ ନିକ୍ଷେପ କରନ୍ତୁ ଏବଂ ତାହାକୁ ନଷ୍ଟ କରିଦିଅନ୍ତୁ। ଏଠାରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ପରଶୁରାମ କାହିଁକି ନିଜର ପରଲୋକକୁ ନଷ୍ଟ କରିବାକୁ କହିଲେ? ମାନେ ଏକ ଶାରୀରିକ ବାଣ କିପରି ଏକ ମାନସିକ ବା ଆଧ୍ୟାତ୍ମିକ ସ୍ତରର ପୁଣ୍ୟକୁ ନଷ୍ଟ କରିପାରିବ? ମଣିଷ ସାରା ଜୀବନ କଷ୍ଟ କରି ଯେଉଁ ପୁଣ୍ୟ ଅର୍ଜନ କରେ, ସେ ନିଜେ ତାହାକୁ ଶେଷ କରିଦେବାକୁ କାହିଁକି ଚାହିଁବେ? ଏହା ହିଁ ହେଉଛି ଏହି ସମ୍ପୂର୍ଣ୍ଣ ଘଟଣାର ଆଧ୍ୟାତ୍ମିକ ଏବଂ ଦାର୍ଶନିକ ସାରାଂଶ। ଦେଖନ୍ତୁ, ଏହି ପରଲୋକର ଅର୍ଥ କ'ଣ ତାହା ବୁଝିବା ନିହାତି ଜରୁରୀ। ପରଲୋକର ଅର୍ଥ ହେଉଛି ଜଣେ ବ୍ୟକ୍ତିର ସଞ୍ଚିତ ପୁଣ୍ୟଫଳ, ଯାହା ତାକୁ ସ୍ୱର୍ଗ ପ୍ରାପ୍ତି କରାଇଥାଏ। ଆଚ୍ଛା। ଭାରତୀୟ ଦର୍ଶନରେ ଏହା ସ୍ପଷ୍ଟ ଭାବେ କୁହାଯାଇଛି ଯେ ଖରାପ କାମ ବା ପାପ ଯେମିତି ମଣିଷକୁ ଏକ ଶୃଙ୍ଖଳାରେ ବାନ୍ଧି ରଖେ, ସେମିତି ଅତ୍ୟଧିକ ପୁଣ୍ୟର ଗର୍ଭ ମଧ୍ୟ ମଣିଷକୁ ବାନ୍ଧି ରଖେ। ମାନେ ମୁଁ ଏତେ ବର୍ଷ ତପସ୍ୟା କରିଛି, ମୁଁ ଏତେ ଶକ୍ତିଶାଳୀ ଇତ୍ୟାଦି। ସଠିକ୍। ଏହି ଯେଉଁ ମୁଁ ଭାବ, ଏହା ହିଁ ଅହଙ୍କାରର ମୂଳ କାରଣ। ପରଶୁରାମଙ୍କ ପାଖରେ ଅପାର ଶକ୍ତି ଥିଲା, ଘୋର ତପସ୍ୟାରୁ ମିଳିଥିବା ଅସୀମ ପୁଣ୍ୟ ଥିଲା। କିନ୍ତୁ ସେହି ପୁଣ୍ୟ ହିଁ ତାଙ୍କ ଆଖିରେ ପଟି ବାନ୍ଧି ଦେଇଥିଲା, ଯେଉଁଥିପାଇଁ ସେ ସାକ୍ଷାତ୍ ଈଶ୍ୱରଙ୍କୁ ଚିହ୍ନି ପାରୁନଥିଲେ। ଓହୋ, ଏବେ ବୁଝିଲି। ଯେତେବେଳେ ବୈଷ୍ଣବ ଧନୁର ପରୀକ୍ଷାରୁ ତାଙ୍କର ପ୍ରକୃତ ଜ୍ଞାନ ଉଦୟ ହେଲା, ସେ ବୁଝିପାରିଲେ ଯେ ଯେଉଁ ପୁଣ୍ୟ ତାଙ୍କୁ ଭଗବାନଙ୍କୁ ଚିହ୍ନିବାରେ ବାଧା ଦେଉଛଏ, ତାର ପ୍ରକୃତରେ କୌଣସି ମୂଲ୍ୟ ନାହିଁ। ଏକଦମ। ବଳରାମ ଦାସ
ବହୁତ ଗଭୀର ଭାବେ ଏଠାରେ ଦର୍ଶାଇଛନ୍ତି ଯେ ପ୍ରକୃତ ଜ୍ଞାନ ଆସିଲେ ମଣିଷ ନିଦାର ଅର୍ଜିତ ପୁଣ୍ୟର ଗର୍ବ ମଧ୍ୟ ତ୍ୟାଗ କରିଦିଏ ଏବଂ ପରମ ସତ୍ୟ ଆଗରେ ସମ୍ପୂର୍ଣ୍ଣ ରୂପେ ନତମସ୍ତକ ହୁଏ। ମାନେ ନିଜ ପରଲୋକକୁ ଧ୍ୱଂସ କରିବାକୁ କହିବା ଅର୍ଥ ହେଉଛି ଏକ ସମ୍ପୂର୍ଣ୍ଣ ଆତ୍ମସମର୍ପଣ। ହଁ, ନିଜର ସମସ୍ତ ଅହଙ୍କାର, ନିଜର ଶ୍ରେଷ୍ଠତ୍ୱର ପରିଚୟକୁ ସେ ଭଗବାନଙ୍କ ପାଦତଳେ ବିଲୀନ କରିଦେଲେ। ବାଣ ଏଠାରେ କେବଳ ଏକ ମାଧ୍ୟମ ଥିଲା। ବାସ୍ତବରେ ଶ୍ରୀରାମଙ୍କର ଦିବ୍ୟ ଶକ୍ତି ହିଁ ପରଶୁରାମଙ୍କର ସୂକ୍ଷ୍ମ ଅହଙ୍କାରକୁ ଛେଦନ କରିଥିଲା। ଅର୍ଥାତ୍ ଏହା କେବଳ ଏକ ଶାରୀରିକ ସମର୍ପଣ ନଥିଲା, ବରଂ ନିଜର ସବୁଠାରୁ ପ୍ରିୟ ଜିନିଷ, ନିଜର ପରିଚୟ ଏବଂ ପୁଣ୍ୟକୁ ତ୍ୟାଗ କରିବାର ସାହସ ଥିଲା। ଏବଂ ଯେମିତି ଶ୍ରୀରାମ ସେହି ଅମୋଘ ମାଣଟି ଛାଡ଼ିଲେ ଆଉ ପରଶୁରାମଙ୍କର ପରଲୋକକୁ ଛେଦନ କଲେ, ଏକ ଅଦ୍ଭୁତ ଘଟଣା ଘଟିଲା ବୋଲି ବର୍ଣ୍ଣନା ଅଛି। ହଁ, ସ୍ୱର୍ଗରେ ଦେବତାମାନେ ଆନନ୍ଦରେ ହୁଳହୁଳି ଦେଲେ, ପୁଷ୍ପବୃଷ୍ଟି କଲେ। ସାଧାରଣତଃ ଯୁଦ୍ଧରେ କେହି ଜିତିଲେ ଉତ୍ସବ ପାଳନ କରାଯାଏ, କିନ୍ତୁ ଏଠାରେ କାରଣ ଅଲଗା ଥିଲା। କେବଳ ଏକ ବିବାଦର ଅନ୍ତ ହୋଇନଥିଲା, ବରଂ ଜଣେ ମହାନ ତପସ୍ୱୀଙ୍କୁ ତାଙ୍କ ନିଜ ଅହଙ୍କାରର ବନ୍ଦୀଶାଳାରୁ ମୁକ୍ତି ମିଳିଥିଲା। ଏକଦମ ସତ କଥା। ପରଶୁରାମଙ୍କ ଭଳି ପ୍ରଚଣ୍ଡ ଯୋଦ୍ଧା, ଯିଏକି ପ୍ରଳୟ ଆଣିଦେବେ ବୋଲି ସମସ୍ତେ ଆଶଙ୍କା କରୁଥିଲେ, ସେ ନିଜର ଅହଙ୍କାର ନଷ୍ଟ ହେବା ପରେ ଅତି ଶାନ୍ତ ମନରେ ମହେନ୍ଦ୍ର ପର୍ବତକୁ ଫେରିଗଲେ। ଏହି ଆଲୋଚନାରୁ ଗୋଟେ କଥା ପୁରା ସ୍ପଷ୍ଟ ହୁଏ ଯେ ପରଶୁରାମ ଭେଟ କେବଳ ଦୁଇ ବୀରଙ୍କ ସାକ୍ଷାତ ନୁହେଁ। ଆଦୌ ନୁହେଁ। ଏହା ହେଉଛି ମାନବୀୟ ଭୟ, କ୍ରୋଧ ଏବଂ ଶେଷରେ ଆଧ୍ୟାତ୍ମିକ ସମର୍ପଣର ଏକ ଶ୍ରେଷ୍ଠ ଆଉ ନିଖୁଣ ଚିତ୍ରଣ। ଦଶରଥଙ୍କର ନିଃସହାୟ ମମତା, ତାଙ୍କର ଆତଙ୍କିତ ମାନସିକ ସ୍ଥିତି, ପରଶୁରାମଙ୍କର ଉଗ୍ର ରୂପ ଆଉ ସର୍ବଶେଷରେ ଶ୍ରୀରାମଙ୍କର ବିନମ୍ର କିନ୍ତୁ ଦୃଢ଼ ବୀରତ୍ୱ, ଏହି ସବୁକିଛି ବଳରାମ ଦାସ ଅତି ଜୀବନ୍ତ ଭାବେ ଫୁଟାଇଛନ୍ତି। ଶବ୍ଦ ମାଧ୍ୟମରେ ମାନସିକ ଚାପ ସୃଷ୍ଟି କରିବାରେ ବଳରାମ ଦାସ ଯେଉଁ ଦକ୍ଷତା ଦେଖାଇଛନ୍ତି, ତାହା ସତରେ ଅତୁଳନୀୟ। ଏହି କାହାଣୀକୁ ଏତେ ନିକଟରୁ ଏବଂ ଏତେ ଗଭୀରତାର ସହ ବିଶ୍ଳେଷଣ କରିବା ପ୍ରକୃତରେ ଏକ ଅବିସ୍ମରଣୀୟ ଅନୁଭୂତି ଥିଲା ମୋ ପାଇଁ। ଆଉ ଏହା ଏକ ଏମିତି କାହାଣୀ ଯାହା ଶହେ ଶହେ ବର୍ଷ ପରେ ଆଜି ବି ଆମ ସାଧାରଣ ଜୀବନ ପାଇଁ ପୁରା ପ୍ରାସଙ୍ଗିକ। ହଁ, ଏକଦମ। ଏହା ଏକ ଗଭୀର ଚିନ୍ତାଧାରା ଆଡ଼କୁ ଇସାରା କରୁଛି, ଯାହାକୁ ଆମେ ଏଡ଼ାଇ ଦେଇପାରିବା ନାହିଁ। ମାନେ ଭାବନ୍ତୁ, ଯଦି ପରଶୁରାମଙ୍କ ଭଳି ମହାଜ୍ଞାନୀ ଏବଂ ଶକ୍ତିଶାଳୀ ତପସ୍ୱୀ ନିଜର ଅତୀତର ସଫଳତା ଓ ଗର୍ବ ଯୋଗୁଁ ଏକ ନୂଆ ପରିବର୍ତ୍ତନକୁ ବା ନୂଆ ବାସ୍ତବତାକୁ ଚିହ୍ନିବାରେ ଏତେ ସମୟ ଲଗାଇଦେଲେ ଆଉ ଏତେ ଆକ୍ରମଣାତ୍ମକ ହୋଇ ଉଠିଲେ, ତେବେ ସାଧାରଣ ମଣିଷ ହିସାବରେ ଦୈନନ୍ଦିନ ଜୀବନରେ ଏହି ଘଟଣା ଆମ ସହ କେତେଥର ଘଟୁଥାଏ? ବହୁତ ଥର। ମଣିଷ ନିଜ ଅତୀତର ସଫଳତା ବା ପଦବୀକୁ ଜାବୁଡ଼ି ଧରି ନୂଆ ବାସ୍ତବତାକୁ ସ୍ୱୀକାର କରିବାକୁ ଅନେକ ସମୟରେ ଭୟ କରେ, ଆଉ ସେଇ ଭୟ ହିଁ ତାକୁ ଆକ୍ରମଣାତ୍ମକ କରିଦିଏ। ସେୟା ହିଁ। ତେବେ ଏହି ପୁରାତନ ମହାକାବ୍ୟ ଏକ ଗଭୀର ପ୍ରଶ୍ନ ଛାଡ଼ିଯାଏ। ଆମ ସମସ୍ତଙ୍କ ଭିତରେ ଲୁଚି ରହିଥିବା ସେହି ଅହଙ୍କାରର ପରଶୁରାମଙ୍କୁ ଚିହ୍ନିବାର ଏବଂ ସେହି ଅତୀତର ଗର୍ବକୁ ସମର୍ପଣ କରି ନୂଆ ସତ୍ୟକୁ ଆପଣେଇବାର ପ୍ରକୃତ ସମୟ ଆସିଯାଇ ନାହିଁ କି?